ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ଭକ୍ତି ଯେ ନ କରେ, କଳହ ଯେ କରୁଥାଏ ସକଳ ସଙ୍ଗରେ। ଅତିଥିଙ୍କୁ ଅନ୍ନ ଜଳ କେବେ ନ ଦିଅନ୍ତି, ପରଧନ ପର ନାରୀ ଯେ ଆଶା କରନ୍ତି। ଉପକାରୀ ଜନ ଯେହୁ କରେ ହତାଦର, ନିରୀହ ଜୀବଙ୍କୁ ଯେଉଁ କରନ୍ତି ଆହାର। ସୂର୍ଯ୍ୟଙ୍କ ଉଦୟ ଆଉ ଅସ୍ତ ବେନି କାଳେ, ଶୟନ ଭୋଜନ ଆଉ ସହବାସ କଲେ। ଭ୍ରମର କରି ଚରଣ ନ ଧୋଇ ଶୁଅନ୍ତି, ଭୋଜନ କରିବା ବେଳେ ଯେହୁ ହସୁଥାନ୍ତି। ନିଜର ଅଙ୍ଗରେ ବାଦ୍ୟ ତାଳ ଯେ ପକାନ୍ତି, ଦରକାର ନଥାଇ ଯେ ବୃକ୍ଷକୁ ଛେଦନ୍ତି। ଅକାରଣେ ବହୁ କଥା ଯେହୁ କହୁଥାଇ, ଉପକାରୀ ଜନଙ୍କୁ ଯେ ବୃଥାରେ ନିନ୍ଦଇ।